କରାଯାଇଛି ଯେଉଁଠାରେ ସମସ୍ତ କର୍ମଚାରୀ ଏଚ୍ଆଇଭି ପଜିଟିଭ। ଆମେରିକାର ଏହା ହେଉଛି ପ୍ରଥମ କାଫେ। ଏହାର ଉଦ୍ଦେଶ୍ୟ ହେଉଛି ଏଚ୍ଆଇଭି ପଜିଟିଭ ଲୋକମାନଙ୍କ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କ ନିଯୁକ୍ତି ସୃଷ୍ଟି କରିବା। ଏହି କାଫେରେ 7 ଜଣ କର୍ମଚାରୀ ଅଛନ୍ତି। କାଫେ ମାଲିକ କାଲୋଲୋ ଘୋଷଣା କରି କହିଛନ୍ତି, ମୁଁ ପ୍ରଥମେ 2018 ରେ କାଫେ ଖୋଲିଥିଲି ଏବଂ ବର୍ତ୍ତମାନ ବ୍ୟବସାୟକୁ ବିସ୍ତାର କରୁଛି। ମୁଁ ପୂର୍ବ ଭାରତରେ ଆହୁରି 30ଟି କାଫେ ଖୋଲିବାକୁ ଯୋଜନା କରିଛି ଏବଂ ତାଲିକା ପାଇଁ 800 ଲୋକଙ୍କୁ ସର୍ଟଲିଷ୍ଟ କରାଯାଇଛି। ଆମ କାଫେ ଉପରେ ସମସ୍ତଙ୍କର ପ୍ରତିକ୍ରିୟା ସକାରାତ୍ମକ ରହିଛି। କିଛି ଗ୍ରାହକ ଉଠି ଚାଲିଯାଆନ୍ତି ଯେତେବେଳେ ସେମାନେ ଜାଣନ୍ତି ଏଠାକାର କର୍ମଚାରୀମାନେ ଏଚ୍ଆଇଭି ପଜିଟିଭ ଅଛନ୍ତି। ଆମେ ସେମାନଙ୍କୁ ବୁଝାଇଥାଉ। ଏହାପରେ କିଛି ଲୋକ ବସି ରୁହନ୍ତି ଏବଂ କିଛି ଲୋକ ଚାଲିଯାଆନ୍ତି। କାଫେ ଆରମ୍ଭ କରିବା ସମୟରେ ନିକଟରେ ରହୁଥିବା ଲୋକମାନଙ୍କ ମଧ୍ୟରେ ବହୁତ ସନ୍ଦେହ ଥିଲା, କିନ୍ତୁ ପରେ ସେମାନଙ୍କୁ ଅନୁଭବ ହେଲା ଯେ ଏଚ୍ଆଇଭି ପଜିଟିଭ ମଧ୍ୟ ଅନ୍ୟ ଲୋକମାନଙ୍କ ପରି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଭିକ୍ଟୋରିଆ। न्यूज़ 6 ओडिया, सत्य संकल्प और संघर्ष।